ସୁମତି ପଲ୍ଲୀ ଘର ହେଉଛି ତେଣ୍ଟେ ଷୋଳଙ୍ଗା। ମୁଁ ହେଉଛି ସହରର ବହୁତ ଆଡ଼େ ମେଡ଼ିସିନ ଖାଇଛି, ମୋର କେଣେ କମିଲାନି। ହେଉଛି ବର୍ଷେ ଦେଢ଼ ବର୍ଷ ହେଲା ଭିତରେ ମୁଁ ବହୁତ ଆଡ଼େ ମେଡ଼ିସିନ ଖାଇଛି, କେଣେ କମି ନାହିଁ। ମୁଁ ତାପରେ ଏଠିକି ଖବର ପାଇକି ଆସିନି, 1.5 ମାସ ଆସିକି ମେଡ଼ିସିନ ଖାଇଲି। ଖାଇଲା ପରେ ମୋର ହେଉଛି ଏବେ ପୁରା ନିଶ୍ୱାସ ମାରିପାରେନି, ମୁଁ ପୁରା ଘର ବିଛଣାରେ ପଡ଼ିକି ରୁହେ। ଏବେ ମୋତେ ପୁରା ଭଲ ଲାଗୁଛି, ବି ଅଣନିଶ୍ୱାସୀ ଲାଗୁନାହିଁ, ବହୁତ ଫ୍ରି ଲାଗୁଛି ଏବେ। ଏବେ ଆଗରୁ କୋଉଠି ଔଷଧ ଖାଇଥିଲେ? ଆଗରୁ ଖାଇଥିଲି ସ୍ୱର, କୌଣସି ମୁଁ ମେଡ଼ିସିନ କେଣେ ବାଦ ରଖିନାହିଁ, ସବୁଆଡ଼େ ବୁଲି ବୁଲିକି କେଣେ କେହି ଧରିପାରିନି। ହୋମିଓପାଥି ମେଡ଼ିସିନ ବି ଖାଇଛି। ହଁ ଏବେ ପୁରା ଫ୍ରି ଲାଗୁଛି। ଆଚ୍ଛା, ଆଉ ଏଠି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ଆଶା ଅଛି ତ? ଆଜ୍ଞା। ହଉ ଠିକ୍ ଅଛି। ଆଉ ଆପଣଙ୍କ କଥା କ'ଣ କୁହନ୍ତୁ? ନା ମୁଁ ଆଉ କ'ଣ କହିବି, ସବୁ ତ ବିଶେଷ କହିଲେ। ଆଉ ସେ ତାଙ୍କୁ ବହୁତ ଆଡ଼େ ବୁଲେଇ ବୁଲେଇ କେଣେ କମିଥିଲାନି। ତାପରେ ଏବେ ତାକୁ ଏଇ 1.5 ମାସ ହେବ ନେଇକି ଆସିଲି। ଆଉ ଆସିଲା ପରେ ସାର୍ଙ୍କ ଦ୍ୱାରା ଯାହା ହଉ ଟିକେ ବହୁତ ଭଲ ଅଛି। ଆଉ ଆଶା କରୁଛି ଆଉ 8 ଦିନ ଖଣ୍ଡେ ଆସିଲା ପରେ ପୁରା ଭଲ ହେଇଯିବେ ଆଉ।